ମ୍ୟାଡ଼ାମ ନମସ୍କାର। ଆଜ୍ଞା, ସିଏ ସେମିତି ମାନେ ବୋଲି, ସିଏ ସାଧାରଣ ଜନ୍ତୁ ନୁହଁ। ଆପଣଙ୍କର ଯେଉଁ ପୋଲିସ ସିଷ୍ଟମ ରୋଳବାଡ଼ରେ ପିଟିକି କଥା ଆଦାୟ କରିବେ, ସେ ସିଷ୍ଟମରେ ସେ ମାନି ବୋଲି, ତାକୁ ଆମ ସିଷ୍ଟମ ଦରକାର, ଆମର ବତା ଚିରା ସିଷ୍ଟମ। ଆପଣ ମାନେ କିଏ? ହେରା ବତା ଚିରା ସଂଗଠନ, ସେ ପ୍ରେସିଡେଣ୍ଟ, ମୁଁ ସେକ୍ରେଟେରୀ। ଆପଣ ଖାଲି ଅନୁମତି ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ କଥା ଆଦାୟ କରିଦେବୁ। ଓକେ, ପ୍ରୋସିଡ୍। ମ୍ୟାଡ଼ାମ ଅର୍ଡ଼ର ଦେଇଦେଲେ ବତା ଚିରା ଯିବ, ତେଣୁ ମାନିବା କଥା ଯେବେ ମାନି ଯାଅ। ଆଜ୍ଞା, କେଉଁ କଥା ମାନିବି କହିଲେ? ମ୍ୟାଡ଼ାମ ଯାହା ପଚାରୁଥିଲେ ଆଉ ସେ ଯେଉଁ କଥା କହୁଥିଲେ, ହଁ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି। କିଛି ନାହିଁ ଆଜ୍ଞା। ଆଜ୍ଞା, ମୁଁ କିଛି ପଦେ ପଦେ ବିଶ୍ୱାସ କରନ୍ତୁ, ମୁଁ ଆଜ୍ଞା କିଛି ଜାଣିନି। ମୁଁ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି। ଆଜ୍ଞା କିଛି ଜାଣିନି, ମୋ କଥା ଟିକେ ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି। ସତ କହୁଛି, ମୁଁ କିଛି ଜାଣିନି ବିଷୟରେ। କ'ଣ ଆଜ୍ଞା କିଛି ଜାଣିନି? ଆଜ୍ଞା କିଛି ଜାଣିନି, ମୋ କଥା ଟିକେ ଶୁଣନ୍ତୁ, ମୁଁ ଆଜ୍ଞା କିଛି ନାହିଁ। ଆଜ୍ଞା କିଛି ଜାଣେ, ଆଜ୍ଞା କିଛି ଜାଣିନି, ଆଜ୍ଞା କିଛି ଜାଣିନି। ଆରେ ଭାଇ, ମୁଁ କିଛି ଜାଣିନି, ମୋ କଥା ଶୁଣ। ଆଜ୍ଞା କହୁଛି, କହୁଛି। ମ୍ୟାଡ଼ାମ ଦୁଇଟା ଗଣ୍ଠି ଫାଟିଛି, ମାନିଗଲା। ହେରା କଣ୍ଟା ବାଉଁଶଟା, ଜମା ଗଣ୍ଠି ମୋର ହେଇନଥିଲା। ଶୀଘ୍ର କହିଦେ, ଆମର ଆଉ ଗୋଟେ ଜାଗା ବତା ଛିଡ଼ା ଅଛି। କିଏ କଣ କଣ କରୁଛୁ ସବୁ କଣ କହିବି? ମତେ ମାରିବାର ତ ମାରିଦେବ, ସବୁ ସତ କଥା କହିଦେ। କହିବି? ହଁ, ମୁଁ ଗେଷ୍ଟ କହୁଛି, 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 ଗେଷ୍ଟ କହୁଛି। ଗେଷ୍ଟ ବୁଝିପାରୁନ କ'ଣ? ତୁ କିଏ ବେ? ମୁଁ ଅତିଥି। ହଁ, ସେ କଥା କହୁନୁ, ଅତିଥି କ'ଣ? ଅତିଥି ଡାକୁଆ କଥା କହୁନୁ। ଏ ନମିତାର ମାଆକୁ ମୁଁ ରଖିତାକୁ ରଖିଥିଲି। ହଁ, ଏ ବଶିଷ୍ଠ ବାବୁ ନମିତାକୁ ରଖିତାକୁ ରଖିବାକୁ ଚାହୁଁଥିଲେ। ଆଚ୍ଛା, ଏ ଘରୁ ଯେତେ ସବୁ ଟଙ୍କା ସୁନା ଚୋରି ହେଇଛି, ନମିତାକୁ ଶିଖେଇକି ଆମେ କରୁଛୁ। ଧର୍ମ ବାବୁଙ୍କ ନାଁରେ ମିଛ କଥା କହିବାକୁ ଆମେ ତାକୁ ଶିଖେଇଥିଲୁ। ଇଏ ଟଙ୍କା ସୁନା ସବୁ ତମେ ନେଇଛ ନା? ହଁ। ତୁ ସାରଥି ବାବାଙ୍କ ଭକ୍ତ କି? ସିଏ କିଏ? ସେ କିଏ ଜାଣିନୁ? ନା ମୁଁ ଜାଣିନି। ଯାହା ସବୁ ନେଇଥିଲୁ ରଖିଛୁ ନା, ପିଇକି ସାରିଦେଇଛୁ? ସବୁ ଭାଟିରେ ଦେଇଦେଇଛି। ହଁ, ମୁଁ ବାଡ଼େଇଲି ଯେଉଁ ମନ କଷ୍ଟ ହେଲା କି? ଚାରି ଦିନ ଖଣ୍ଡେ ଦରଜ ଯିବନି। ହଁ, ତୁ ନୂଆ ମାଡ଼ା ଖାଉଛୁ ନା, ଦରଜ ଯିବନି। 60 ଟଙ୍କା ଖଣ୍ଡେ ଦେଉନା, 40 ଟେପି ଦେବା। ପୁଣି 60 ଟଙ୍କା ନବୁ? ଚାଲ ଥାନାରେ ଦେବୁ। ମ୍ୟାଡ଼ାମ ନମସ୍କାର। ଆଜ୍ଞା, ସିଏ ସେମିତି ମାନେ ବୋଲି, ସିଏ ସାଧାରଣ ଜନ୍ତୁ ନୁହଁ। ଆପଣଙ୍କର ଯେଉଁ ପୋଲିସ ସିଷ୍ଟମ ରୋଳବାଡ଼ରେ ପିଟିକି କଥା ଆଦାୟ କରିବେ, ସେ ସିଷ୍ଟମରେ ସେ ମାନି ବୋଲି, ତାକୁ ଆମ ସିଷ୍ଟମ ଦରକାର, ଆମର ବତା ଚିରା ସିଷ୍ଟମ। ଆପଣ ମାନେ କିଏ? ହେରା ବତା ଚିରା ସଂଗଠନ, ସେ ପ୍ରେସିଡେଣ୍ଟ, ମୁଁ ସେକ୍ରେଟେରୀ। ଆପଣ ଖାଲି ଅନୁମତି ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ କଥା ଆଦାୟ କରିଦେବୁ। ଓକେ, ପ୍ରୋସିଡ୍। ମ୍ୟାଡ଼ାମ ଅର୍ଡ଼ର ଦେଇଦେଲେ ବତା ଚିରା ଯିବ, ତେଣୁ ମାନିବା କଥା ଯେବେ ମାନି ଯାଅ। ଆଜ୍ଞା, କେଉଁ କଥା ମାନିବି କହିଲେ? ମ୍ୟାଡ଼ାମ ଯାହା ପଚାରୁଥିଲେ ଆଉ ସେ ଯେଉଁ କଥା କହୁଥିଲେ, ହଁ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି। କିଛି ନାହିଁ ଆଜ୍ଞା। ଆଜ୍ଞା, ମୁଁ କିଛି ପଦେ ପଦେ ବିଶ୍ୱାସ କରନ୍ତୁ, ମୁଁ ଆଜ୍ଞା କିଛି ଜାଣିନି। ମୁଁ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି। ଆଜ୍ଞା କିଛି ଜାଣିନି, ମୋ କଥା ଟିକେ ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି। ସତ କହୁଛି, ମୁଁ କିଛି ଜାଣିନି ବିଷୟରେ। କ'ଣ ଆଜ୍ଞା କିଛି ଜାଣିନି? ଆଜ୍ଞା କିଛି ଜାଣିନି, ମୋ କଥା ଟିକେ ଶୁଣନ୍ତୁ, ମୁଁ ଆଜ୍ଞା କିଛି ନାହିଁ। ଆଜ୍ଞା କିଛି ଜାଣେ, ଆଜ୍ଞା କିଛି ଜାଣିନି, ଆଜ୍ଞା କିଛି ଜାଣିନି। ଆରେ ଭାଇ, ମୁଁ କିଛି ଜାଣିନି, ମୋ କଥା ଶୁଣ। ଆଜ୍ଞା କହୁଛି, କହୁଛି। ମ୍ୟାଡ଼ାମ ଦୁଇଟା ଗଣ୍ଠି ଫାଟିଛି, ମାନିଗଲା। ହେରା କଣ୍ଟା ବାଉଁଶଟା, ଜମା ଗଣ୍ଠି ମୋର ହେଇନଥିଲା। ଶୀଘ୍ର କହିଦେ, ଆମର ଆଉ ଗୋଟେ ଜାଗା ବତା ଛିଡ଼ା ଅଛି।